ବର୍ତ୍ତମାନ ଆମେ ଏଇଟା ମନ୍ଦିର ତାମାନେ ଦର୍ଶନ ସାରି କରି ଏଇଟା ଆସୁଛୁ ଆଉ ଏଇଟା ବର୍ତ୍ତମାନ ଏବେ ଯିବାର ଲାଗି ରେଡ଼ି ହେଉଛୁ ନ ବୁଝିଲେ ଏ ସବୁ ଆମର ତା ବି ତା ଅଛନ୍ ଏଇଟା ମସ୍ତ ଦାଦା ଗଲେନ ଆଉ କେମିତି ହଁ ହଁ ଦାଦା ଇ ଦେଖା ଟିକେ ଯୋଉ ଆସ ହଁ ଯୋଉ ଟିକେ ବାଡ଼ୁ ଖାଏ ଯୋଉ ନାଇଁ ଭଲ ଲାଗବା ନାଇଁ ହଁ ओके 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 आगो भांजी के ही गले रे हां से नानी आ दे से काट ओ नानी तिलो पाबे आय वर्तमान इटा माने जीवा लागि रेडी हेलो न समस्त इटा घर के माने दर्शन सारी करी आ ଏଇଟା ତ ଆମେ ତ ରାସ୍ତା ମୁଇଁ ତ ରାସ୍ତା ନେଇ ଦେଖାବାର ବେଶୀ କରି ତ ଏଇଟା ନୀଳା ଉପରେ ଯାଇଛନ୍ ପରେ ରାସ୍ତା କେନ୍ ଏଇଟା କେନ୍ ଯିବା କେନ୍ ଏଇଟା ବାହାର କେ ବାହାରବା ଓହୋ ଏନ୍ତା ଓକେ ଓକେ ସବୁ ତ ତମେ ଜାଣିଲ ଆଉ ନାଇଁ କେ ଦେଖ ବନ୍ଦ କି ଟିକେ ଦେଖେଇ ଦିଅ ଦେଖା ଦଉଛେ ଓକେ ଓକେ ଏଇଟା ଦେଖ କେକଡ଼ା ପାଣି ଆଉ ପାଣି ହେଆଡ଼ୁ ଆସୁଛି ତାମାନେ ଯେନ୍ତା ମାନେ ଏଇଟା ହେଇକରି ଷ୍ଟୋରେଜ୍ ହେଇକରି ରହୁଛେ ଏ ଭାବେ ଷ୍ଟୋରେଜ୍ ହେଇକରି ତାମାନେ ରହୁଛେ ତ ଆଉ ପାଣିଟା ଯେନ୍ଟା ତ ଆମେ ଯାଉଛେ ଇଆଡ଼ୁ ପାଣି ଆସୁଛେ ଉପର ଆଡ଼ୁ ପାଣି ଆସୁଛେ ତ ଆପଣ ଆମେ ଏଇଟା ବର୍ତ୍ତମାନ ଇଆଡ଼ୁ ଆସୁଛେ ମନ୍ଦିର ତରକେ ଯାଉଛୁ ଦିଅ ଦିଅ କିଛି କିଛି ଅଛି ଦିଅ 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 ଦୁଇ ଚାରି ଯାହା ବି ଅଛି ଦିଅ ତ ବର୍ତ୍ତମାନ ମୁଇଁ ତ ଚେଞ୍ଜ ନେଇନ ଦୁଇ ଟଙ୍କିରେ ଅଛେ ଚଲ୍ବା ଓକେ ଓକେ ନାଇଁ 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 ତ ଏଇଟା ବର୍ତ୍ତମାନ ପାଣି ରହୁଛେ ଦେଖୁନ ଏଇଟା ओके कहाँ देखामा बजरंग वाली पजा देखा लगा करबो ओके ओके ये देखो वर्तमान काम चलिए चलिए देखामा देखामा आप ही आला फोटो भी है ना फोटो ये देखो काम चलिए ये काम चलिए ଏଇଟା ଇଆଡ଼େ ଫିଲ୍ଡ ଅଛି ଇଆଡ଼ୁ ଏଇଟା ଆମର ଆସୁଛନ୍ ଏଇଟା ହଁ ଏ ସଲ୍କା ହେବା ଓକେ ଓକେ ଏ ସଲ୍କା ତ ଦେଖୁନ୍ ଆମର ଏଇଟା ଦେଖୁନ୍ ହରିଶଙ୍କର ବାବାର ବଜରଙ୍ଗ ବାଲି ଦେଖୁନ୍ ଜୟ ବୀର ବଜରଙ୍ଗ ବାଲି